ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ଆମେ ପୂର୍ବକାଳାଂଶରେ 1911 ମସିହାରୁ 1936 ମସିହା ପର୍ଯ୍ୟନ୍ତ ଓଡ଼ିଶା ଓଡ଼ିଆ ଭାଷାର ଆନ୍ଦୋଳନ ସମ୍ପର୍କରେ ପାଠ ପଢ଼ିଥିଲେ। ତେବେ ଆଜି ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା ସମ୍ପର୍କରେ ପଢ଼ିବା। ଇଏ ହେଉଛି ଦ୍ୱିତୀୟ ଅଧ୍ୟାୟର ପଞ୍ଚମ ପାଠ। ତେବେ ଆଲୋଚନା କରିବା ପୂର୍ବରୁ ମୁଁ ତୁମମାନଙ୍କୁ ପୁଣି ଥରେ ସୂଚାଇ ଦେଉଛି ଯେ ଏହି ଅଧ୍ୟାୟରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ କିପରି ଆନ୍ଦୋଳନ ହୋଇଥିଲା ସେ ସମ୍ପର୍କରେ ଏହି ଅଧ୍ୟାୟର ବିଭିନ୍ନ ପାଠ ମାଧ୍ୟମରେ ପାଠ ଗୁଡ଼ିକରେ ଉଲ୍ଲେଖ ହୋଇଅଛି। ତେଣୁ ପିଲାମାନେ ପଢ଼ିଲା ବେଳେ କେଉଁ ମସିହାରେ କ'ଣ ହୋଇଥିଲା ଏବଂ କାହା ଦ୍ୱାରା ହୋଇଥିଲା ଏ ସମ୍ପର୍କରେ ଭଲ ଭାବେ ଆମେ ଅବଗତ ହେବା, କାରଣ ସର୍ଟ କ୍ୱେଶ୍ଚିନ୍ ପଡ଼ୁଛି। ତେଣୁ ସେଥିପ୍ରତି ଧ୍ୟାନ ଦେବା। ତେବେ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ 1936 ମସିହା ଏପ୍ରିଲ 1 ତାରିଖ ଦିନ ହୋଇଥିଲା। ବହୁ ବାଧା ବିଘ୍ନ ସତ୍ତ୍ୱେ ଓଡ଼ିଆମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲେ। ବହୁ ନେତାଙ୍କର ଉଦ୍ୟମ ଚେଷ୍ଟା ଫଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇପାରିଥିଲା। ମଧୁବାବୁଙ୍କର ସ୍ୱପ୍ନ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱପ୍ନ ସାକାର ହୋଇଥିଲା। 1935 ମସିହାରେ ଗତକାଳାଂଶ ଆମେ ପଢ଼ିଥିଲେ ଭାରତ ଶାସନ ଆଇନରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ଇଂରେଜ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ। ତେବେ ଯେଉଁ ନୂତନ ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ 1936 ମସିହା ଏପ୍ରିଲ 1 ତାରିଖରେ ହୋଇଥିଲା, ତେବେ 6ଟି ଜିଲ୍ଲାକୁ ନେଇକି କ'ଣ ହୋଇଥିଲା ନା ଓଡ଼ିଶା ଗଠନ ହୋଇଥିଲା। ସେ 6ଟି ଜିଲ୍ଲା କିଏ? କଟକ ପୁରୀ ବାଲେଶ୍ୱର ସମ୍ବଲପୁର ଗଞ୍ଜାମ କୋରାପୁଟ। ତେବେ କ'ଣ ହୋଇଥିଲା ସେ 6ଟି ଜିଲ୍ଲା କିଏ? କଟକ ପୁରୀ ବାଲେଶ୍ୱର ସମ୍ବଲପୁର ଗଞ୍ଜାମ କୋରାପୁଟ। ତେବେ ଏଇ 6ଟି ଜିଲ୍ଲାକୁ ନେଇ ନୂତନ ପ୍ରଦେଶ ଗଠନ ହୋଇଥିଲା ଏବଂ ଏହାର ରାଜଧାନୀ କଟକଠାରେ ଥିଲା। ଏହାର ରାଜଧାନୀ କେଉଁଠାରେ ଥିଲା ନା କଟକଠାରେ ଥିଲା। ସେତେବେଳେ କ'ଣ ଥିଲା ନା ଓଡ଼ିଶାର ଆୟତନ 32,695 ବର୍ଗ ମାଇଲ ଓ ଲୋକସଂଖ୍ୟା ଥିଲେ 8,43,681। କେନ୍ଦ୍ରୀୟ ପ୍ରଦେଶରୁ ଖଡ଼ିଆ ପଦ୍ମପୁର ବିଶାଖାପାଟଣା ଏଜେନ୍ସିରୁ ଜୟପୁର ଜମିଦାରୀ ପଟାଙ୍ଗୀ ମନ୍ଦରାଜ ପ୍ରେସିଡେନ୍ସିରୁ ଘୁମସୁର ଆସ୍କା ସରଡ଼ା କଦଳା ଓ ଛତ୍ରପୁର ଅଣାଯାଇ ଓଡ଼ିଶା ପ୍ରଦେଶ ସହିତ ମିଶାଯାଇଥିଲା। ତଥାପି ଓଡ଼ିଆମାନେ ଚାହିଁଥିବା ସେମାନଙ୍କର ଚିର ଆକାଂକ୍ଷିତ ଓଡ଼ିଶା ପ୍ରଦେଶ ଗଠିତ ହୋଇପାରିଲା ନାହିଁ। ମେଦିନୀପୁର ଫୁଲଝର ସମ୍ପେଟା ମଞ୍ଜୁଷା ଆଦି ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। ତେବେ ପିଲାମାନେ ଆମେ ବର୍ତ୍ତମାନ ଦେଖିବା ଯେ ନୂତନ ଓଡ଼ିଶା ପ୍ରଦେଶ 6ଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା। ସେ 6ଟି ଜିଲ୍ଲାରେ କଟକ ପୁରୀ ବାଲେଶ୍ୱର ସମ୍ବଲପୁର ଗଞ୍ଜାମ ଓ କୋରାପୁଟ ଏହି 6ଟି ଜିଲ୍ଲାକୁ ନେଇ ନୂତନ ପ୍ରଦେଶ ଗଠିତ ହୋଇଥିଲା। ଏହାର ଆୟତନ ଥିଲା 32,695 ବର୍ଗ ମାଇଲ ଓ ଲୋକସଂଖ୍ୟା 8,43,681। ମେଦିନୀପୁର ଫୁଲଝର ସମ୍ପେଟା ମଞ୍ଜୁଷା ଆଦି ବୋଲି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ବାହାରେ ରହିଥିଲା, ଯାହାଦ୍ୱାରା କି ଓଡ଼ିଆମାନଙ୍କର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ
साकार हे मन पाई पाई न थला 1936 एप्रिल 1 रे रेवेन्सा कॉलेज हॉल रे नूतन ओडिसा प्रदेश अनुष्ठानिक भाबे ओडिया भीतर थला कोठे थला ना कटक रेवेन्सा कॉलेज हॉल रे अनुष्ठानिक भाबे ओडिया भीतर थला एबे थला 1936 एप्रिल 1 तारिख पटना हाईकोर्ट का मुख्य विचारपति सार पटनायक केरला ओडिशा प्रथम राज्यपाल भाबरे सार जन अस्पिन हवा शपथ पाठ कराइथिले ते पटना हाईकोर्ट का मुख्य विचारपति यतिले सार पटनायक केरला ओडिशा प्रथम राज्यपाल भाबरे सार जन अस्पिन हवा शपथ पाठ कराइथिले स्वतंत्र ओडिशा प्रदेश गठन निर्वाचित सरकार गठित हेबा पर्यंत नूतन ओडिशा शासन दायित्व राज्यपाल और तांको द्वारा मनोनीत 20 जन सदस्य को नहीं गठित एक उपदेष्टा परिषद उपरे न्यस्त करा जायतिला एही परिषद रे कोनसी कार्यकारी परिषद बा मंत्री पद नथला एडी कोन थिला ना कार्यकारी परिषद बा मंत्री पद नथिला राज्यपाल ओडिशा शासन मुख्य रहिले एवं लक्ष्मीधर महांती को उपदेष्टा कमिटी रो उपदेष्टा परिषद रो उपसभापति भाबे मनोनीत कले तबे उपसभापति भाबे काको मनोनीत करा गला ना लक्ष्मीधर महांती को एही परिषद को प्रदेश गठन करू एक प्रादेशिक विधानसभा रे ओडिशा कौनसी अंचल प्रतिनिधित्व करथिबा सदस्य मानक मध्यरु 17 जन को एवं 3 जन सरकारी सदस्य को मनोनीत करा गला तबे सदस्य मानक मध्यरु 17 जन को कोन करा गला कौनसी अंचल रु न्या गला एवं 3 जन सरकारी कर्मचारी को मिसा गला मोठ हेले 20 जन तबे पूर्वर 1933 जून 24 रे सरकार को द्वारा जन हस्टिंग हवाकंक अध्यक्षता रे ओडिशा प्रशासनिक कमिटी गठित होइतला तबे प्रशासनिक कमिटी केबे गठित होइतला ना 1933 जून 24 से सरकार द्वारा जन हस्टिंग हवा को अध्यक्षता रे ओडिशा प्रशासनिक कमिटी गठित होइतला एथिरे अध्यक्षक व्यतीत मधुसूदन दास समेत 9 जन सदस्य रहिथिले तबे मधुसूदन दास समेत कते जन रहिथिले 9 जन सदस्य रहिथिले एवं से अध्यक्षक मिसी 10 जन किंतु अध्यक्षक व्यतीत 9 जन थिले मधुसूदन दास समेत 9 जन सदस्य रहिथिले एही कमिटी 1933 डिसेंबर 20 रे नूतन प्रदेश गठन सम्बन्धीय विभिन्न समस्या गुड़िक समाधान निम्ते देखा गुरुत्वपूर्ण प्रस्ताव नूतन ओडिशा शासन निम्ते सहायक होता यह कमिटी जाए मधुसूदन दास मूल्यवान परामर्श सक्रिय सहयोग था स्वतंत्र ओडिशा प्रदेश गठन दिगरे शेष औपचारिक कार्य था 1935 मसीहा भारत शासन आईन अनुसार ओडिशा प्रादेशिक विधानसभा पाई
1937 ମସିହାରେ ନିର୍ବାଚନ କରିବାକୁ ସ୍ଥିର କରାଗଲା। ତେବେ 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ 1937 ମସିହାରେ ନିର୍ବାଚନ କରିବାକୁ ସ୍ଥିର କରାଯାଇଥିଲା। କେବେ କରାଯାଇଥିଲା ନା 1937 ମସିହାରେ ନିର୍ବାଚନ କରିବା ପାଇଁ ସ୍ଥିର କରାଯାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାରେ 60 ଆସନ ମଧ୍ୟରୁ তেবে 1937 এপ্রিল 1 তারিখে কৃষ্ণচন্দ্র গজপতি নারায়ণ দেব সে কোন হলে প্রথম প্রধানমন্ত্রী হলে এবং মানধাতা বরাচাঁদ পটনায়ক ও মৌলবী লতিফুর রহমান এই মন্ত্রিমণ্ডলর অন্য দুজন মন্ত্রী ছিলে। গভর্নর জেনারেলঙ্ক ପ୍ରାଦେଶିକ ମନ୍ତ୍ରୀମଣ୍ଡଳ ଗୁଡ଼ିକ ପ୍ରତି ସହଯୋଗ ପରେ କଂଗ୍ରେସ ମନ୍ତ୍ରୀମଣ୍ଡଳ ଗଠନ କରିବାକୁ ରାଜି ହେଲେ। 1937 ଜୁଲାଇ 13 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ରଙ୍କ ମନ୍ତ୍ରୀମଣ୍ଡଳ ଇସ୍ତଫା ଦେଇଥିଲା। କଂଗ୍ରେସ କାର୍ଯ୍ୟକାରୀ କମିଟି ଓଡ଼ିଶାରେ ବିଧାୟକ ଦଳର ନେତା ବିଶ୍ୱନାଥ ଦାସଙ୍କୁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଅନୁମତି ଦେଲେ। ଗଭର୍ଣ୍ଣରଙ୍କ ଔପଚାରିକ ନିମନ୍ତ୍ରଣ ପରେ 1937 ଜୁଲାଇ 19 ତାରିଖ ଦିନ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ ଦୁଇଜଣ ମନ୍ତ୍ରୀ ନିତ୍ୟାନନ୍ଦ କାନନ୍ଦ ଓ ବଳରାମ ଦୁବେ ଏବଂ ଚାରିଜଣ ଅଧିବେଶନରେ ମୁକୁନ୍ଦ ପ୍ରସାଦ ଦାସ ବାଚସ୍ପତି ଓ ନନ୍ଦ କିଶୋର ଦାସ ଉପବାଚସ୍ପତି ରୂପେ ନିର୍ବାଚିତ ହୋଇଥିଲେ।
କ୍ୟାବିନେଟ୍ ମିଶନ ନିକଟରେ
ଓଡ଼ିଶାର ଗଡ଼ଜାତ ରାଜ୍ୟ ସମୂହ ମିଶ୍ରଣ ସପକ୍ଷରେ ହରେକୃଷ୍ଣ ମହନ୍ତା ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ହରେକୃଷ୍ଣ ମହନ୍ତା 1946-1950 ପର୍ଯ୍ୟନ୍ତ ଓଡ଼ିଆ ସରକାରଙ୍କ ନେତୃତ୍ୱ ନେଇଥିଲେ। ଏହି ସମୟ ଅବଧି ମଧ୍ୟରେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ହେଲା ଗଡ଼ଜାତ ମିଶ୍ରଣ, ହୀରାକୁଦ ନଦୀବନ୍ଧ ଯୋଜନାର ଆରମ୍ଭ, ଭୁବନେଶ୍ୱରଠାରେ ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା। ଏ ଥିଲା ହରେକୃଷ୍ଣ ମହନ୍ତଙ୍କର ଉଲ୍ଲେଖନୀୟ କାର୍ଯ୍ୟ। ତେଣୁ ଯାହା ବି ପାଠ ପଢ଼ା ହେଉଛି ତୁମେମାନେ ତାକୁ ନୋଟ୍ ଲେଖିନେବ, ଏବଂ ଯେତେ ପ୍ରକାର ସଂକ୍ଷିପ୍ତ କୋଶ୍ଚେନ୍ ହୋଇପାରିବ ତାକୁ କୋଶ୍ଚେନ୍ ତିଆରି କରିବ ଏବଂ ତା'ର ଉତ୍ତର ଅଭ୍ୟାସ କରିବ। ପରୀକ୍ଷାରେ ଅବଜେକ୍ଟିଭ କୋଶ୍ଚେନ୍ ପଡ଼ିବ, ତେଣୁ ସେହି ଅନୁସାରେ ଭଲ ଭାବରେ ପ୍ରସ୍ତୁତ ହେବ। ଯଦି କିଛି ଡାଉଟ୍ ଥାଏ ତାହେଲେ ଫୋନ୍ ଯୋଗେ ଯୋଗାଯୋଗ କରିବ। ତେବେ ତୁମମାନଙ୍କୁ ମୁଁ କିଛି HW ଦେଉଛି, ତୁମେ HW କରି ପରବର୍ତ୍ତୀ କାଳାଂଶରେ ଦେଖାଇବ। ତେବେ ପ୍ରଶ୍ନାବଳୀର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପ୍ରଶ୍ନ ଉତ୍ତର କରି ଦେଖାଇବ, ଏବଂ 12 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସର୍ଟ କୋଶ୍ଚେନ୍ର ଅଭ୍ୟାସ କରିବ। ତୁମେମାନେ ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।